ବିଜେଡି ଗଭର୍ଣ୍ଣମେଣ୍ଟ ଉପରେ ଆମେ କ'ଣ ଭରସା କରିବୁ? ତେଣୁ ଏଥରକ ଆମେ ବିଜେଡିକୁ ବିଦାୟ କରିବୁ ବୋଲି ଟାର୍ଗେଟ୍ କରିକି କାମ କରୁଛୁ। ପାଣ୍ଡିଆନ ଏଥର ବିଦା ହେବ, ସେ ବନ୍ଧା ହେବ, ଆଉ 4 ତାରିଖ ପରେ ଦେଖୁନାହାନ୍ତି। ସେପାଇଁ ମୋଦି ସରକାର ହିଁ ଏକମାତ୍ର ବିକଳ୍ପ। ଚଳିତ ନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୀତି ମାହୋଲ। 3 ପ୍ରମୁଖ ଦଳଙ୍କ ଜୋରଦାର ଚାଲିଛି କଡ଼ାଟକ। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ, ହେଭିୱେଟ୍ଙ୍କ ପ୍ରଚାର ପ୍ରସାରରେ କମ୍ପୁଛି ନିର୍ବାଚନୀ ମଇଦାନ। ତେବେ ଏହା ଭିତରେ ଗ୍ରାଉଣ୍ଡ ଜିରୋ ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଛୁ ପୁରୀରେ, ଯେଉଁଠି ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଧାମ ହିସାବରେ ସାରା ବିଶ୍ୱରେ ପରିଚିତ ଲାଭ କରିଛି। ତେବେ ସିଧାସଳଖ ଆମେ ଆଲୋଚନା କରିବା, ଯେହେତୁ ହାତଗଣତି ଆଉ ଗୋଟାଏ ଦିନ ପରେ ଇଲେକ୍ସନ୍ ହେବାକୁ ଯାଉଛି ଏବଂ ଭୋଟଦାନ କରିବେ ଭୋଟରମାନେ। ତେବେ କ'ଣ ରହିଛି ଭୋଟରଙ୍କ ସ୍ଥିତି ଗ୍ରାଉଣ୍ଡରେ? କେମିତି ସେମାନେ ତାଙ୍କ ନେତା କିଏ ହେବ, ତାଙ୍କର ଯୋଗ୍ୟ ନେତା କାହାକୁ ସେମାନେ ପ୍ରାର୍ଥୀ ଭାବେ ଚୟନ କରିବେ ଏବଂ କିଏ ପୁରୀବାସୀଙ୍କ ହକ୍ ପାଇଁ ଲଢ଼େଇ କରିବ? ତେବେ ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି News 95। ଧନ୍ୟବାଦ। ତ ବର୍ତ୍ତମାନ ଯେଉଁଭଳି ଭାବରେ ପୁରୀ ରାଜନୀତି ଯେଉଁ ସରଗରମ ହୋଇଛି, ୟା ଭିତରେ 3 ପ୍ରମୁଖ କଂଗ୍ରେସ, ବିଜେଡି, ବିଜେପି, ତ ଏଠାରେ କିଏ ବାଜିମାତ କରିବ ପୁରୀ? ଯିଏ ଆଗରୁ ଭଲ କାମ କରୁଛି ତାକୁ ଦେଖିକିରି ଲୋକ ଭୋଟ ଦେବେ, ତ ସେମିତି କିଏ ବାଜିମାତ କରିବ ସେମିତି କ'ଣ କହିହେବ? ତ ତଥାପି ଆପଣ କାହାକୁ ଭାବୁଛନ୍ତି? ଯଦି ପୂର୍ବ କଥା କହୁଛନ୍ତି କିଏ ଭଲ କାମ କରୁଛି, ଯଦି ଆମେ ପୂର୍ବରୁ ଦେଖିବା ତାହେଲେ ବିଜେଡି ସରକାର ତ ବର୍ତ୍ତମାନ ଅଛି, ବିଜେଡି ସରକାର ବି ଯେଉଁ ପୁରୀରେ ରୂପାନ୍ତରୀକରଣ କଥା କୁହନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କ ପାଇଁ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ ଥିଲା, ତ ସେ ଜିନିଷଟା ପୂରଣ ହେବାକୁ ଯାଉଛି, ଯାହାକି ତାଙ୍କର ହେଭିୱେଟ୍ ଷ୍ଟାର୍ ପ୍ରଚାରକ 5T ସଚିବ ଯେ VK ପାଣ୍ଡିଆନ ସେ କଥା ମଧ୍ୟ କହୁଛନ୍ତି। ତ ତାହେଲେ ନିହାତି ସମସ୍ତେ ବିଜେପିରୁ ବି ଆସୁଛନ୍ତି ନା, ଖାଲି କ'ଣ ବିଜେଡ଼ିରୁ ଆସୁଛନ୍ତି, ବିଜେପିରୁ ବି ଆସୁଛନ୍ତି ସମସ୍ତେ ଇଲେକ୍ସନ୍ ପାଇଁ ସମସ୍ତେ ଯାହା ଯେମିତି ଯିଏ ପ୍ରଚାର କରିବା କଥା କରୁଛନ୍ତି, ଲୋକ ମତ ଯେମିତି ଆସିବ ସେମିତି ଭୋଟ୍ ଦେବେ, କାହାକୁ ଭୋଟ୍ ଦେବେ ସେ କେହି ଜାଣିଛନ୍ତି କେମିତି, କିଛି କହିହେବନି। 3ଟାକ ଦଳ ଭଲ ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସମସ୍ତେ ଲଢ଼େଇ କରିବେ ନିଶ୍ଚିତ, ସନ୍ଦେହ ନାହିଁ। 3 ଜଣ ଯାକ ଲଢ଼େଇ କରିବ, କଂଗ୍ରେସ ଭଲ ଲଢ଼େଇ କରିବ, ସେପଟେ ବିଜେଡ଼ି ବି ଲଢ଼େଇ କରିବ, ଏପଟେ ବିଜେପି ବି ଲଢ଼େଇ କରିବ, କିଏ ବାଜି ମାରିବ କିଏ କହିପାରିବନି, କେହି ବି କହିପାରିବନି। ତଥାପି ଆପଣଙ୍କ ମତ କ'ଣ, ଯେହେତୁ ଭୋଟରଙ୍କ ମତ ଜନତା ଜନାର୍ଦ୍ଦନ, ଆପଣ ହିଁ ଆପଣଙ୍କ ନେତା ବାଛୁଛନ୍ତି? ନା ନା, ସେମିତି କ'ଣ କହିବ, କିଏ ଜିତିବ ହେଲେ ସେମିତି କହିବ, ଏମିତି କହିବ। ତ ନିଶ୍ଚିତ ଭାବରେ ଆମେ ଆଉ ଜଣେ ଭୋଟର ମଧ୍ୟ ଭାଇନା ଅଛନ୍ତି ଆମ ସହିତ, ଭାଇନା କ'ଣ କହିବେ ଏଥର ନିର୍ବାଚନ କେମିତି ହେବ? ତା ଦେହରେ ବହୁତ ପ୍ରକାର ଘୋଟାଲା ହେଇକି ବର୍ତ୍ତମାନ ଯେତିକି ହେବା କଥା ସେତିକି ହେଇପାରୁନି, ସେ ଯୋଗୁଁ ତ ବିଜେଡ଼ି ସରକାରକୁ ଏଠୁ ବିଦା ହେଇଥିଲେ। ତା ବାଦ ବି ଏଠି ତ ଜଣେ ତ ଥିଲେ ବିଜେପିର MLA, ତେଣୁକରି ଆଉ ସେ କିଛି କରିପାରିଲେନି। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରକଳ୍ପ ଦେଖନ୍ତୁ, ଆପଣ ସୁଇଟ୍ ୱାଟର ଜୋନ୍କୁ ବିକିଦେଲେ ପ୍ଲଟିଂ କରିକି, ତାକୁ ଇଏ କଲେନି। ତା ବାଦେ ପୁରୀର ତ ରାସ୍ତାଘାଟ ଫନି ପରେ କୌଣସି ଲୋକ ମାନେ ଯିଏ ଯେତିକି ପାଇଛନ୍ତି, ଅଳ୍ପ କିଛି ଲୋକ ପାଇଛନ୍ତି, ଆଉ ତ କେହି ସହାୟତା ପାଇନି, ମୁଁ ତ ନିଜେ ସହାୟତା ପାଇନି, ମୋର 10 ପ୍ରକାର ଘର ଉଡ଼ିଯାଇଛି। ତାପରେ ଚିଟ୍ଫଣ୍ଡ କଥା ଆସନ୍ତୁ, ଚିଟ୍ଫଣ୍ଡରେ ତ ଆଜ୍ଞା ଗୋଟାଲେ କରି ବହୁ ଲୋକ, ମୁଁ ବି ବହୁତ ପଇସା ଦେଇଛି, ତା ଦେହରେ ରିଟର୍ଣ୍ଣ ପାଉନି, ତାହେଲେ ବିଜେଡି ଗଭର୍ଣ୍ଣମେଣ୍ଟ ଉପରେ ଆମେ କ'ଣ ଭରସା କରିବୁ? ତେଣୁ ଏଥରକ ଆମେ ବିଜେଡ଼ିକୁ ବିଦାୟ କରିବୁ ବୋଲି ଟାର୍ଗେଟ୍ କରିକି କାମ କରୁଛୁ। ଏଥରକ ଫୁଲ ପୁଣି ଆସିବ, ମୋଦିଜୀ ଆସିବେ, ଚିଟ୍ଫଣ୍ଡ ଘୋଟାଲା ଖୋଲା ହେବ, ଲ୍ୟାଣ୍ଡ ଲେମିନ୍ ଖୋଜା ହେବ, ଯେଉଁଠି ସବୁ ପ୍ଲଟିଂ ହେଇଛି, ଅମକ ସବୁ ହେଇଛି, ସରକାରୀ ଜମି କୁଆଡ଼େ ଯାଇଛି, ତାର ସବୁ କୋରାକ ହେବ, ସେଇ ସକାଶେ ଆମେ ବିଜେପି କଥା ନିଶ୍ଚିତ ଆଣିବୁ। ତ ଦେଖିବା ଯଦି ରାଜ୍ୟ ସରକାର ମଧ୍ୟ ଅନେକ କାର୍ଯ୍ୟ କରୁଛନ୍ତି, ରାଜ୍ୟ ସରକାରଙ୍କ କାର୍ଯ୍ୟରେ ଆଜ୍ଞା ଯେତିକି କାର୍ଯ୍ୟ ହେଇଛି ତା ଦେହରେ ବହୁତ ଘୋଟାଲା ହେଇଛି। ଏଠି ରାଜ୍ୟ ସରକାର ଯେଉଁ କହିଲେ କାହାକୁ ବୁଝୁଛି? ବର୍ତ୍ତମାନ ମୁଁ ଜାଣୁଛି ରାଜ୍ୟ ସରକାର ନାହାନ୍ତି ସ୍ଥାନୀୟ ସରକାର, ନବୀନ ସରକାର କିଛି ଜାଣୁନାହାନ୍ତି, ଆଜି 2-3 ବର୍ଷ ହେଲାଣି। ତାହେଲେ ରାଜ୍ୟରେ ସରକାର କିଏ ଚଳଉଛି ଏବେ? ବହୁତ ପାଣ୍ଡିଆନ ଚଲଉଛନ୍ତି ମୋତେ ଲାଗୁଛି, କାହିଁକିନା 40 କ୍ୟାମ୍ପେନର କେହି ଗୋଟିଏ ଦେଖା ନାହାନ୍ତି, ସବୁବେଳେ ଚିଫ୍ ମିନିଷ୍ଟର ଗାଣ୍ଡିପଟେ ସେଇ, ଆଉ କ'ଣ ଓଡ଼ିଶାରେ କେହି ଗୋଟେ ବରପୁତ୍ର ନାହାନ୍ତି ଓଡ଼ିଶାକୁ ଶାସନ କରିବା ପାଇଁ, ଆମେ ଏଠି ତାଙ୍କ ଗାଣ୍ଡିରେ ଗୋଡ଼େଇକିରି ପୁଣି ଆଉ ଥରେ ଦେବୁ 25 ବର୍ଷ ପରେ ହଇରାଣ ହେବା ପାଇଁ? ତେଣୁ ଜମିଜମା ପ୍ରୋବ୍ଲେମ, ଆମେମାନେ ଆଜିକି 30-50 ବୁଢ଼ା ହେଇଗଲୁ, ଆମେ ଆମ ଜମିମାର ସମାଧାନ ପାଉନୁ। ଆର ବର୍ଷ ଇଲେକ୍ସନ୍ ବେଳକୁ ଚିଫ୍ ମିନିଷ୍ଟର କହିଥିଲେ, ଏ ମୁଁ ଆସିଲେ ଏଥରକ ଛିଡ଼େଇଦେବି, କ'ଣ ହେଲା 5 ବର୍ଷ ପୁରିଗଲା କିଛି କଲେ କଲେ କି କହୁନାହାନ୍ତି କିଛି ହେଇଛି? ତେଣୁ ଇଏ ତ ଥିଲେ ରେଭିନ୍ୟୁ ମିନିଷ୍ଟର ଥିଲେ, ବିଭିନ୍ନ ପ୍ରକାର ଜିନିଷ ଆମେ ମେଲେ କିଛି କରିନାହାନ୍ତି ଆଜ୍ଞା। ଆମେ ଭିଟାମାଟି ଯୋଗୁଁ ଲଢ଼ୁଛୁ, ଆଜି ଆମ ପିଲାମାନେ ସେ ଘର ଉପରେ ଘରଟେ କରିବା ପାଇଁ ପାଖରେ ଟଙ୍କାଟିଏ କେଉଁଠୁ ପାଉନାହାନ୍ତି, ଋଣ ପାଉନାହାନ୍ତି, ଇଏ ପାଉନାହାନ୍ତି, କେଉଁଠୁ ଦୁଃଖ ଅର୍ଜ କରିକି କେଉଁଠି ଗୋଟେ ଇଟା ବାଛ ଆଣିଲେ ଗୋଟେ ଘର କରୁଛୁ ଆମେ। ଆମେ ଦେଖୁଛନ୍ତି ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି ଯେ ବିଶ୍ୱସ୍ତରୀୟ ବିକାଶ ହେଉଛି, ବିଶ୍ୱସ୍ତରୀୟ ଘୋଟାଲା ହେଉଛି ଏଠି ଆଜ୍ଞା, ବିଶ୍ୱସ୍ତରୀୟ 4,000-8,000 କୋଟିରେ ଆଜ୍ଞା ଆବୁଧାବିରେ ଗୋଟେ ମନ୍ଦିର ହେଇଯାଉଛି, ଏଠି ଆଜ୍ଞା 14,000 କୋଟି ଖର୍ଚ୍ଚ କରି କ'ଣ ଆପଣ ବିକାଶ କଲେ? ଏ 4ଟା କ୍ୟାଣ୍ଡେଲାଇଟ୍ ପକେଇ ଦେଇକିରି ଏଠି ବହୁ ଘୋଟାଲା ଚାଲିଛି, ସବୁ ଖୋଳତାଡ଼ ହେବ, ରତ୍ନମଣ୍ଡାଠୁ ଆରମ୍ଭ କରିକି ସେ ଯେଉଁ ଚାବି ଅଛି, ଯେଉଁ ନାଟକ ଚଲେଇଛନ୍ତି, ସେ ସବୁ ଖୋଳତାଡ଼ ହେବ, ତେଣୁ କରି ବିଜେପି ସରକାର ନିହାତି ଆସିବା ଦରକାର, ସେ ଦୃଷ୍ଟିରୁ ଆମେ କାମ କରି ଚାଲିଛୁ। ତ ରତ୍ନଭଣ୍ଡାର ଯେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କେମିତି ହଜିଯିବ ଆଜ୍ଞା? ଆପଣଙ୍କ ଘର ଟ୍ରେଜେରୀ ଚାବି କେବେ ହଜିଛି?
ଏଇଟା ଜଗନ୍ନାଥଙ୍କ ଡ୍ରେସ୍ ଯାଇ ହଜିଯିବ, ପୁଣି ତାର ରାତି ପାଇଲା ବେଳକୁ ଡୁପ୍ଲିକେଟ୍ କରିଦେବ? କାହା ଅର୍ଡ଼ର ତମେ ଡୁପ୍ଲିକେଟ୍ କଲ? ତମେ ଯାଇଥିଲ ସୁପ୍ରିମକୋର୍ଟ, ଯାଇଥିଲ ହାଇକୋର୍ଟ, ଯାଇଥିଲ ଅର୍ଡ଼ର ଆଣିଥିଲ ତା ପାଇଁ ଡୁପ୍ଲିକେଟ୍ ଚାବି କରିବା ପାଇଁ, ମନ ଇଚ୍ଛା ଚାବି କରିଦେଲ, ଚାବି ଖୋଲିଦେଲ, ତା ଭିତରେ ସବୁ ହରି ଲୁଟ୍ କଲା ପରେ କହୁଛ ଚାବି ଅଛି ଆମ ପାଖରେ? ଚାବି କିଏ ରଖିଛି ଆପଣ? ରଖିଛି, ମତେ ଲାଗୁଛି ଏଇ ପ୍ରଶାସନ ପାଖରେ ଅଛି, କୋଉଠି ଅଛି, ସେ ଘୋଟାଳା କରିଛନ୍ତି, ସେ ସବୁ ଖୋଲତାଡ଼ ହବ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ ନିଶ୍ଚିନ୍ତ ଖୋଲତାଡ଼ ହବ। ତାହେଲେ ଏଥର ବିଜେପି ସରକାର ସିଓର? ସିଓର ଆଜ୍ଞା, ସବୁ ଫୁଲ। ଗୋଟେ କଥା ସେ କହିଥିଲେ ଯେ ଜଗନ୍ନାଥ ହଉଛନ୍ତି ମୋଦିଙ୍କ ଭକ୍ତ। ନା ନା, ସେଇଟା ସେ ସ୍ଲିପର ଟଙ୍ଗ ସ୍ଲିପ କରିଯାଇଛି, ସେଥିରେ କିଛି ନାହିଁ କଥା। ତ ଏଇ ଦିନ ଛଡା ନିର୍ବାଚନରେ ସେଇଟା ଇସ୍ୟୁ ନାହିଁ, କଥା କହିଲା ବେଳେ ବେଳେବେଳେ ବି ପାଟି ଲାଗିଯାଏ, ଆପଣ ଭାଇ ଡାକିଲା ବେଳେ ଦାଦା ଡାକି ଦିଅନ୍ତି, ଏମିତି ହୁଏ, ସେମିତି କିଛି କଥା, ସେଇଟା ଗୋଟେ ମ୍ୟାଟର ନୁହେଁ। ସେଇଟା ଯେଉଁ ଛୋଟ ପିଲା ଆମେ ହେଇଛୁ ବୁଝଉଛୁ ଆମକୁ, ସେଇଟା ପାଣ୍ଡିଆନ ଯେଉଁଭଳି ଭାବରେ କହୁଥିଲେ ଯେ ଏଥର ପୁଣି ଆମର ସରକାର କରିବ 9 ତାରିଖ, ପାଣ୍ଡିଆନ ଏଥର ବିଦା ହବ, ସେ ବନ୍ଧା ହବ, ଆଉ 4 ତାରିଖ ପରେ ଦେଖୁନାହାନ୍ତି ଆପଣ, 4 ତାରିଖ ପରେ, ଜୁନ 4 ତାରିଖ ନହେଲେ 10 ତାରିଖ ଗଭର୍ଣ୍ଣମେଣ୍ଟ ହେଲା ପରେ ସେ ବନ୍ଧା ହବ। ଏଠି ଆମେ ଆମର ଏଠି ଯେତେ କାମ ଚାଲିଛି, କ'ଣ ଓଡ଼ିଆ କୌଣସି କଣ୍ଟ୍ରାକ୍ଟର ନାହାନ୍ତି କରିବା ପାଇଁ? ଏଠି ତାମିଲ କଣ୍ଟ୍ରାକ୍ଟର କରିବେ, ଓଡ଼ିଶା ଲେବର ଆସିକି ଏଠି ବସିଛନ୍ତି ଆଠେଇକରି, ଏମାନେ କାମ ପାଉନାହାନ୍ତି। ତାହେଲେ ଏଠି ଆପଣ ଭାବୁଛନ୍ତି ତାମିଲ କବଳରେ ବର୍ତ୍ତମାନ? ନିଶ୍ଚିନ୍ତ ନିଶ୍ଚିନ୍ତ ତାମିଲ କବଳରେ, ମୋଦିଜୀ କହିଲେ ପରା ତାମିଲ ଚାଲୁ ପଳେଇଛି ଆମ ରତ୍ନ ଭଣ୍ଡାର ଚାବି, ଆଉ କ'ଣ କହିବେ, ତା ରାଜକୋଷ ଆମର ପଳେଇଲାଣି ସିଆଡ଼େ, ନବୀନ ପଟ୍ଟନାୟକ ମାଲ ବିକି ବହିଛନ୍ତି, କ'ଣ ଜାଣୁଛନ୍ତି ସେ? କିନ୍ତୁ ଏଥର ପୁରୀରେ ଯେଉଁ ବିକାଶ କରିଛନ୍ତି, କିଛି ବିକାଶ ହେଇନି ଆଜ୍ଞା, ବିକାଶ ନାଁରେ ଠକେଇ ଚାଲିଛି, ମହା ଠକେଇ। ପରିକ୍ରମା ପ୍ରକଳ୍ପ ଟୋଟାଲି ଠସ୍, ଯେତିକି ଖର୍ଚ୍ଚ କରିଛନ୍ତି 1/3 ଖର୍ଚ୍ଚ କରିଛନ୍ତି, 2/3 ଖାଇଦେଇଛନ୍ତି। ଏଇଟା ହେଉଛି ମୋର କନକ୍ଲୁଜନ, ଏଥର ବିଜେପି ପାଇଁ ପୂର୍ଣ୍ଣ ଭାବରେ ଆମେ ସମର୍ଥନ ଦେଇକି ତାକୁ ଆଣିବୁ। ଓଡ଼ିଶା ସରକାର ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, କେଉଁଠି ନା କେଉଁଠି ପ୍ରତିକ୍ରିୟା ପ୍ରକାଶ ପାଉଛି, ଏବଂ ଯେଉଁଭଳି ଭାବରେ ଏଥର ରାଜ୍ୟ ସରକାରଙ୍କ ଉପରେ ଗୋଟେ ପ୍ରକାର ଗୋଟେ ମଳିନ ଛବି ଆରମ୍ଭ ହୋଇଛି ବିଭିନ୍ନ ପ୍ରକାର ଇଏକୁ ନେଇ, ତେବେ ଆମେ ଆଉ ଥରେ ଆରମ୍ଭ କରିବା, କ'ଣ କହିବେ ଭାଇନା, ଏଥର କଂଗ୍ରେସ କାହିଁକି ବିକଳ୍ପ ହେଇପାରୁନି ଓଡ଼ିଶାରେ? କଂଗ୍ରେସର ବିଗତ ଦିନରେ କେନ୍ଦ୍ରୀୟ ସ୍ତରରେ ଯେଉଁ ମାନେ ନେତୃତ୍ୱର ଦୃଢ଼ ନେତୃତ୍ୱର ଅଭାବ, ତେଣୁକରି କଂଗ୍ରେସ ଆସ୍ତେ ଆସ୍ତେ ଦୁର୍ବଳ ହେବାରେ ଲାଗିଛି, ଆଉ ଆଗାମୀ ଦିନରେ ଲୋକଙ୍କର ମାନେ ଭରସା ଯୋଗ୍ୟ ବି ହେଇପାରୁନାହିଁ। କହିବାକୁ ଗଲେ କଂଗ୍ରେସ ମୁକ୍ତ ଭାରତ ହେବାକୁ ଯାଉଛି। ଭାରତ କଂଗ୍ରେସ ମୁକ୍ତ ହେଇଗଲେ ବିରୋଧୀ ଦଳର ଭୂମିକା କିଏ ନିଭେଇବ? ବିରୋଧୀ ଦଳର ଅନ୍ୟାନ୍ୟ ଦଳ ଅଛନ୍ତି, ଅନ୍ୟାନ୍ୟ ଦଳ ମଧ୍ୟ ଆଞ୍ଚଳିକ ଦଳ ମଧ୍ୟ ଜାତୀୟ ସ୍ତରରେ ସେମାନେ ମଧ୍ୟ ଜାତୀୟ ଦଳର ମାନ୍ୟତା ପାଇଲେଣି। ସେମିତି ନାହିଁ ଯେ ଭାରତବର୍ଷରେ ବହୁତ ଦଳ ଅଛି, ଯେଉଁ ଦଳ କିଛି ଲୋକଙ୍କ ପ୍ରିୟ ଭାଜନ ହେବ ସିଏ ଅଧିକ ଆସନରେ ପାଇକିରି ସଂସଦ କିମ୍ବା ବିଧାନସଭା। ଯଦି ଆମେ ଏଥିରେ ଦେଖିବା ଦେଶ କଥା କହିବା, ଦେଶରେ ଇଣ୍ଡିଆ ମେଣ୍ଟ ଯେଉଁ ହୋଇଥିଲା, ତା ଭିତରେ ବି ତ କଂଗ୍ରେସ ଥିଲା, ତୃଣମୂଳ କଂଗ୍ରେସ ଥିଲା, ଅନେକ ପ୍ରକାର ଆଞ୍ଚଳିକ ଦଳ ମଧ୍ୟ ସାମିଲ ହେଇଥିଲେ। ତାହେଲେ ଆପଣ ଭାବିବେ ସିଏ ଗୋଟେ ଷ୍ଟ୍ରଙ୍ଗ ବୋଲି? ନା ନା, ସିଏ ଆଦୌ ଷ୍ଟ୍ରଙ୍ଗ ନୁହେଁ, ସେ ଗଠବନ୍ଧନ ନୁହେଁ, ସିଏ ହେଲା ଠକ ବନ୍ଧନ। ତା ଭିତରେ 10ଟି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, କାହାର କାହା ସହିତ ମନାନ୍ତର ମତାନ୍ତର, କେବଳ ମୋଦିଙ୍କୁ ବିରୋଧ କରିବା ପାଇଁ ଇଣ୍ଡିଆ ମେଣ୍ଟର ଗଠନ କରାଯାଇଛି। ତାହେଲେ ଦେଶ ପାଇଁ ଆଉ ଥରେ କେଉଁ ସରକାର ଆବଶ୍ୟକ? ଦେଶ ପାଇଁ ମୋଦି ସରକାର ହିଁ ଏକମାତ୍ର ବିକଳ୍ପ, ବିଜେପି ସରକାର ବିକାଶର ସରକାର, ତେଣୁକରି ଆମେ ବିଜେପିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛୁ। ରାଜ୍ୟରେ ଏଥର ଅବସ୍ଥା କ'ଣ ହେବ? ରାଜ୍ୟରେ ପରିବର୍ତ୍ତନ ନିହାତି ହେବ, ବିଜେପି ସରକାର ହେବ, ଆଉ 25 ବର୍ଷର ଅପାରଗ ସରକାରର ଅନ୍ତ ହେବ ଏଇ 2024। ଏଥର ପୁରୀରେ କେଉଁଭଳି ଭାବରେ ମାହୋଲ ଜମିଛି? 3 ଦଳ ଯଦି ଦେଖିବା, ତାଙ୍କର ମାନେ ବଛା ବଛା କ୍ୟାଣ୍ଡିଡେଟ୍ ଦେଇଛନ୍ତି ଯେଉଁମାନେ କି ଚିହ୍ନା ମୁହଁ, ଏବଂ ସେମାନେ ଏଥର କାହାକୁ ଆପଣ ବାଛିବେ ବୋଲି ଭାବୁଛନ୍ତି? ଆମେ ତ ନିହାତି ପଦ୍ମକୁ ହିଁ ଭୋଟ୍ ଦେବୁ, ଆଉ ବିଜେପି ଆସିଲେ ହିଁ ବିକାଶ ହେବ, ତେଣୁକରି ଆମର ପଦ୍ମକୁ ସବୁବେଳେ ସମର୍ଥନ ରହିଛି, ଆଉ ପୁରୀରେ ମଧ୍ୟ ଏଥର ବିଜେପି ବହୁତ ବିପୁଳ ଭୋଟ୍ରେ ବିଜୟ ଲାଭ କରିବ। ଦେଖିବା, ରାଜ୍ୟ ସରକାର ତ ବିକାଶ କରୁଛନ୍ତି, ବିକାଶର ନାରା ଦେଉଛନ୍ତି, ପୁଣି ଏବେ ଗୋଟେ କଥା କହିଛନ୍ତି ଯେ ତାଙ୍କର ନିର୍ବାଚନ ଯେଉଁ ମ୍ୟାନିଫେଷ୍ଟୋ ଯେଉଁଟା ଗ୍ୟାରେଣ୍ଟି କାର୍ଡ କହୁଛନ୍ତି, ଆମେ ପ୍ରତିଶ୍ରୁତି ଦେଉଛନ୍ତି ସେମାନେ, ଯେ ଏଥର ବିଜୁଳି ବିଲ୍ ଛାଡ଼ କରି, ଇଏ ଗୋଟେ ମାନେ ରାଜ୍ୟ ସରକାର ଗୋଟେ ମୁଖ୍ୟ ମୁଦ୍ଦା ବର୍ତ୍ତମାନ ହେଇଛି। ସେ କେବଳ ମିଛ କୁହାଉଛି ଆଜ୍ଞା, ବିଜୁଳି ବିଲ୍ ଯେଉଁ କୁହାଉଛି 100 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼, ତାହାକୁ ପ୍ରାଞ୍ଜଳ ଭାବେ ସେ କାହାକୁ ମାନେ ଜଣାଉ ନାହାନ୍ତି, ଯେଉଁଟାକି ଆପଣ ଆଡ଼ଭର୍ଟାଇଜ୍ରେ ଦେଖିବେ ଉପରେ ଲେଖା ହେଉଛି 90% ଲୋକଙ୍କୁ ବିଜୁଳି ଛାଡ଼ ଜୁଲାଇ ମାସରୁ, କିନ୍ତୁ ତା ଭିତରେ ବହୁତ କ୍ରାଇଟେରିଆ ଅଛି। ଲୋକମାନଙ୍କୁ ମିଛ କହି ଭୁଆଁ ବୁଲାଇକିରି ବିଜେଡ଼ି ସରକାର ବର୍ତ୍ତମାନ ଭୋଟ୍ ଅନୁକମ୍ପା ହିସାବରେ ଭୋଟ୍ ପାଇବା ପାଇଁ ଚାହୁଁଛି। ତାହେଲେ ଏଥର ପୁରୀରେ ବିଜେପି ପଦ୍ମ ଯେଉଁ ପାଣ୍ଡିଆନ ଯେଉଁ କଥା କହିଛନ୍ତି ଯେ 9 ତାରିଖରେ ଶପଥ ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ 6ଥର ପାଇଁ, ହଁ ସେଇଟା କହିପାରିବେ, ଯେହେତୁ ମୋଦି କହିଥିଲେ ଯେ ଜୁନ୍ 4ରେ ବିଜେଡ଼ିର ଏକ୍ସପାୟରି ହେବ, 10 ତାରିଖରେ ଆମେ ସରକାର ଗଢ଼ିବୁ, ସେଇ ହିସାବରେ ସେମାନେ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଇଏରେ କହିଛନ୍ତି ଯେ ଆମେ
9 ତାରିଖରେ ଆମ ସରକାର ଶପଥ ଗ୍ରହଣ କରିବ। ଆଦୌ ନୁହଁ, ବିଜେପି ବହୁତ ସଂଖ୍ୟାଗରିଷ୍ଠତା ଲାଭ କରିବ ଆଉ ଓଡ଼ିଶାରେ ପରିବର୍ତ୍ତନ ନିହାତି ହେବ। ତ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଭୋଟରଙ୍କ ପ୍ରତିକ୍ରିୟା ଶୁଣିଥିଲେ, ମତାମତ ମଧ୍ୟ ଶୁଣିଥିଲେ। ଗୋଟିଏ ନାରା ଚାଲିଛି ଯେ ମୋଦି ନାରା, ଏଥର ମୋଦି ହାୱା। କେନ୍ଦ୍ରୀୟ ନେତାଙ୍କ ଯେଉଁ ପ୍ରଚାର ପ୍ରସାର ଏବଂ ଯେଉଁଭଳି ଭାବରେ ମାହୋଲ ଜମୁଛି ଓଡ଼ିଶାରେ, ତ ତାର ପ୍ରଭାବ ଆଗାମୀ ନିର୍ବାଚନରେ କେତେ ପଡ଼ୁଛି ତାହା ନିଶ୍ଚିତ ଫଳାଫଳ ପରେ ହିଁ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସୁବାସ, ନ୍ୟୁଜ 9। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।